ଯେମିତି ରହୁଛି ଆପଣମାନଙ୍କ ଆଗରେ ବି ସେମିତି ପ୍ରେଜେଣ୍ଟ କରୁଛୁ ହେଲା। ଆଉ ଗୋଟେ କଥା, ସବୁବେଳେ ଭଲ ହବ ହେଲା, ଭିଡିଓରେ ସବୁବେଳେ ଭଲ ହବ, ଗୋଟାଏ ଭିଡିଓ ଯଦି ଖରାପ ପଳେଇଲା ନା ଗୋଟେ ଥରକରେ ଖରାପ ହେଇଯିବ। ତୁମ ମାଇକ୍ ନା ନା ଆଉ କିଛି ଅଣ୍ଡିରା ଭଳିଆ ପରି ତୁମ ଭଏସ୍ଟା, ଆ ଟୋନ୍ଟା କୋଉଠି ଅଣ୍ଡିରା ଭଳିଆ ଶୁଭୁଛି ତମ। ଏ ଚାଲ ବାସନ ନାଚିବୁ, ଚାଲ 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 ବାସନ ନାଚିବୁ, ଚାଲ ଏମିତି କ'ଣ ଏମିତି ପ୍ରେଜେଣ୍ଟ କରନ୍ତି ୟାର। ଯେଉଁମାନେ ଉପର ମୁହଁରେ ଭଲ ଦେଖାନ୍ତି ନା ସେମାନେ ଭିତରେ, ତାର ଷ୍ଟୋନ୍ ହେଇଥିଲା ଥରେ ମଝିରେ ହେଲା, ସେ ଲଙ୍କା ଖାଇ ଖାଇ ମୁଁ ଜାଣିନି ସେ ବିଷୟରେ ହେଲା। ମତେ ସେ କହିଥାନ୍ତା କି ନା ଏମିତି ପ୍ରୋବ୍ଲେମ ହେଇଛି, ମତେ ସେ କହିଲାନି, କହିଲାନି ଯେମିତି ମୁଁ ତାକୁ, ମୁଁ ବି ତା ମୁଁ ଲାଷ୍ଟ ମୁଁ କାଲି ରାତି ସାରା ମୁଁ ଭାବିଲି ମେଡିକାଲ ନେଇକି ଯିବି ତାକୁ। ଏ ବୋଉ ଏ ପୁଅ ଶାଢ଼ୀ ଚିଞ୍ଜିବ ଦେଖିବା ଦେଖିବା, ଏ ବୋଉ କେମିତି ଗଡ଼ିଗଲାଣି ଦେଖୁନ, ଏଠି ଏଠି ଗଡ଼ିଗଲାଣି ପୁରା ଗଡ଼ିଗଲାଣି। ପୁଣି ଆସିଗଲୁ ଆମେ ଆଉ ଗୋଟେ ଭିଡିଓରେ, ତ ଆଜିର ଭିଡିଓଟା ହେଲା ଆପଣମାନେ ତ ଦେଖିକି ଜାଣିସାରିଥିବେ ଥମ୍ବନେଲରେ କ'ଣ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ସବୁ ମେସେଜ ରିପ୍ଲାଏ ଦେଇପାରୁନୁ, କାରଣ କାମ ଟିକେ ପ୍ରୋବ୍ଲେମ ସକାଶେ ଦେଇପାରୁନୁ। ଆଜି ଆମେ ସେ ରିପ୍ଲାଏର ରିଭ୍ୟୁଟା କରିବୁ, କ'ଣ କ'ଣ ରିପ୍ଲାଏ କରୁଛନ୍ତି, କ'ଣ ମେସେଜ କରୁଛନ୍ତି, ସବୁ କିଛି ହେଲା, ଖାସ କରି ୟୁଟ୍ୟୁବ କଥା କହୁଛି। ତ ଚାଲନ୍ତୁ ଦେଖିବା କିଏ କେମିତି ମେସେଜ କରୁଛନ୍ତି, କିଏ କ'ଣ କରୁଛନ୍ତି, କିଏ କେତେ ଭଲ, କିଏ କେତେ ଖରାପ, କ'ଣ ମେସେଜ କରୁଛନ୍ତି, ସେଇଟା ଚାଲନ୍ତୁ ଦେଖିବା। ଆଉ ଭିଡିଓକୁ କେହି ବି ସ୍କିପ୍ କରନି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର, ଆମ ଭିଡିଓ ନୂଆ ନୂଆ ନୋଟିଫିକେସନ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ ଚାଲନ୍ତୁ ଭିଡିଓ ଆଡୁ। ଓକେ ଷ୍ଟାର୍ଟ କରିବା ଭିଡିଓ ଆଡକୁ ଯିବା ହେଲା। ସୋନାଲି ମଲ୍ଲିକ ହେଲା 5640। ଭାଇ ଆପଣ କ'ଣ ପାଇଁ ଆଉ ବ୍ଲଗ କରୁନଥିଲେ ହେଲା, ତା ଆନ୍ସରଟା ମୁଁ ଆକ୍ଚୁଆଲି ଦଉଛି। ଆକ୍ଚୁଆଲି 4 ମାସ ହେଲାଣି ମାମାଙ୍କ ଦେହ ପୁରା ସିରିୟସ ହେଇକି ଥିଲା ହେଲା, ସିରିୟସ ହେଇକି ଥିଲା। ଆମେ ସବୁ ଆୟୁଷରେ, ମୁଁ ଆୟୁଷରେ ଥିଲି, ମାମା ଆୟୁଷରେ ଥିଲା, ମୁଁ ଆକ୍ଚୁଆଲି ଯାଇଥିଲି ତା ପାଇଁ ରହୁଥିଲି, ସେଥିପାଇଁ କାମ ଟେନସନରେ ସବୁ ଟେନସନରେ, ଆଉ ଭିଡିଓ କରିବା ପାଇଁ ଟାଇମ୍ ମିଳୁନଥିଲା, ସେଥିପାଇଁ ଆମେ ବନଉନଥିଲା। ଆଉ ସମସ୍ତେ ଭାବିଲେ କି ଆମେ 2 ଜଣ ଅଲଗା ହେଇଯାଇଛୁ, ବସ୍ ସେଟା ନୁହେଁ ହେଲା, ଆମେ 2 ଜଣ ଅଲଗା ହେଇଯାଇଛୁ ହଁ। ସମସ୍ତେ ନା ନା ଅଧିକାଂଶ ସମସ୍ତେ ସମସ୍ତେ ଭାବିଲେ ମତେ ମୁନି ଛାଡ଼ିକି ପଳେଇଲା, ଛାଡ଼ିକି ପଳେଇଲେ କିଏ ମତେ କିଏ, ଆରେ କଣ ଲେଖିଛି ସତ୍ୟମ ବ୍ଲକ ଚଢି ହଜିଗଲା ବଡି ନଈରେ, କୋଉଠି ହଜି ଯାଇଥିଲା ଆମର, ଆମେ ଦେଖ ସେଇଥିପାଇଁ ସେ ଭାବିଲେ କି ଆଙ୍କ ବ୍ଲକ ରେ କହିଦେଲେ କାଳେ ମୋର ମିଳିଯିବ। ଆଉ ଗୋଟେ କମେଣ୍ଟ ଆସିଛି ଦୀପକ ସାହୁ 6640 ହେଲା, ସେ କହିଛନ୍ତି କିଛି କାମ ଧନ୍ଦା ନାହିଁ, ଯଦି ଆସ ମୁଗ ବିରି ଉପାଡିକି ଅମଳ କରିବ। ଆମେ ଆକ୍ଚୁଆଲି ମୁଗ ବିରି ଉପାଡିବୁନି, ତମର ଯଦି ଅଛି ବିଲକୁ ପଳେଇ ଆସ ଉପାଡିବ, ବିଲ ନାହିଁ କିନ୍ତୁ ଉପାଡିବ, ତମେ ଉପାଡିବ ଏମିତି ଉପାଡିବ ଏମିତି ହେଲା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଫର ନାଇସ୍ କମେଣ୍ଟ ହେଲା। ଉମାକାନ୍ତ 7236 ହେଲା, ଭାଇ ଭାଉଜଙ୍କ ସହ ଏମିତି କରିବାର ନଥିଲା, ଭେରି ଭାଉଜ ଭେରି ଇନୋସେଣ୍ଟ। ଭାଉଜ ତମ ହାତ ଧରିଛନ୍ତି ତାଙ୍କ ବାପା ମାଙ୍କୁ ଛାଡି, ଭାଉଜଙ୍କ ଆଖିରେ କେବେ ଲୁହ ଦବନି ପ୍ଲିଜ, ମୁଁ କାହା ଆଖିରେ ଲୁହ ଦଉନି ହେଲା। ମୁଁ ବି ବହୁତ ଭଲ ଭାବେ ଜାଣିଛି ସେ ମୋ ପାଇଁ ସବୁ କିଛି ଛାଡ଼ି ଛାଡ଼ି ଆସିଛି, କିମ୍ବା ବି ଯାହା ବି ସେଗୁଡ଼ା ସବୁ ମୁଁ ଜାଣିଛି। ମୁଁ ସେଥିପାଇଁ ତାକୁ ମୁଁ ନିଜକୁ ନିଜଠୁ ବି ଖୁସିରେ ରଖିବା ପାଇଁ ଟ୍ରାଏ କରେ ହେଲା, ସେଇଟା ମୁଁ ଜାଣିଛି, ମୋ ସ୍ତ୍ରୀ ଜାଣିଛି, ତମେମାନେ କେହି ଜାଣିନ ଦେନ ପର୍ସନାଲ କଥା ହେଲା। ମୋ ପାଖରେ ଆସିଛି ଚେମୁ କେମିତି ହଉଛି ଏଠି ହେଲା, କୁଣ୍ଡେଇ କାଣ୍ଡେ କୁଣ୍ଡେଇ କାଣ୍ଡେ ହଉଛି, ଛାଡ଼ ତା କଥା, ଏମିତି ହେଲେ ମେସେଜ ପଢିପାରିବାନି। ଆଉ ଗୋଟେ ଭାଇ ପ୍ରାଙ୍କଟା ଠିକ ଅଛି, ହେଲେ ୱାଇଫ ଯଦି ଭିଡିଓରେ ଏମିତି ପିଟୁଛି ଡେଲି, କେତେ ପିଟା ଖାଉଥିବ, ଡେଲି କେତେ ପିଟା ଖାଉଥିବ, ତମେ ଆସ ଦେଖିବ, ମୁଁ ତ ଖାଉଛି ତମେ ବି ଚେଚା ଖାଇବ ହେଲା ହେଲା, ମତେ ସେ ବାଡ଼ଉନି ହେଲା, ସେ ଆକ୍ଚୁଆଲି ଭିଡିଓରେ ରାଗିରୁ ସେ ନର୍ମାଲ ନର୍ମାଲ କଥା, ଏଇଟା ଧରି ଗୋଟେ ନର୍ମାଲ କଥା, ଜଣେ ଶୋଇଥିବ ହଠାତ୍ ଯଦି ସେ ଉଠିଲା ଟାଇମରେ ଯଦି ଏମିତି ଦେଖିବ ମୁଁ ତ ରାଗିଯାଏ, ସତ କଥା, ଆଉ କା କଥା ତ ମୁଁ କହିପାରିବିନି, ମୋ କଥା ମୁଁ କହୁଛି ମୁଁ ରାଗିଯାଏ। ଏମିତି କରିବାର ନଥିଲା ଭାଉଜଙ୍କ ସହ, ଭାଉଜ କାନ୍ଦିଲେ, ଭାଉଜ କାନ୍ଦିଲେ, ସେ ସବୁବେଳେ କାନ୍ଦୁଛି, ସେ କୋଉଦିନ ନ କାନ୍ଦୁଛି, କାନ୍ଦିବାଟା ମୋ ଡ୍ୟୁଟି, ଏଇଟା ମୋ ଡ୍ୟୁଟି, ନିଜ ସ୍ତ୍ରୀକୁ ଏମିତି କରିବା ବହୁତ ଭୁଲ ଭାଇ, ଏମିତି ପ୍ରାଙ୍କ କରାଯାଏ, ଆକ୍ଚୁଆଲି ଆମେ ତମ ଏଣ୍ଟରଟେନମେଣ୍ଟ ପାଇଁ ହିଁ ବନଉଛୁ ହେଲା, ଯଦି ଖରାପ ଲାଗୁଛି ଦେନ ସରି, ବଟ ଆମେ ତମ ଏଣ୍ଟରଟେନମେଣ୍ଟ ପାଇଁ ହିଁ ବନଉଛୁ, କାରଣ ଆମେ ଏଣ୍ଟରଟେନମେଣ୍ଟ ହବୁ, ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବେ, ସେଥିପାଇଁ ମାଇଣ୍ଡରେ ସବୁବେଳେ ଚାଲିଥିବ କ'ଣ କରିବା, ଡିଫରେଣ୍ଟ କ'ଣ କରିବା, ଡିଫରେଣ୍ଟ ଡିଫରେଣ୍ଟ ଚକ୍କରରେ ଏମିତି ସବୁ ପଳେଇ ଆସେ। ତମେ ମୋବାଇଲ ହେଲେ ତେମି କେମିତି ଅନଉଛୁ, ଭାବୁଛୁ ଚକଲେଟ୍ ଖାଇ।
आ गोटे विष्णु प्रिया साहू 9896 हला से कहछन किछि प्रैंक न सब नाटक भाई भाव भाव जो केमिति मुरुके मुरुके हसुसन तमे देखुतला नाटक आस कोन यात्रा से जो कहले चढ़ियो जिला बॉडी नइले हेय हेय आइला हेय हेय आइला हेय हेय आइला आज गन्नाट्य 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 आयो रे मा मुनी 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 आखे लु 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 काई देखा तो जाउनी लोटा ओहो इनोसेंट ना चुपाई हारामीटा ओटे कमेंट आसी भाई मा मांग कर तमे दी जने जीवन सब किछ भाऊ जो तांकु रेस्पेक्ट दियंतु प्लीज से मा जने तळे बसिछन तमे जो वे रे बेड रे बसिछ पुनी टेलिंग वे ठीक है रेस्पेक्ट दियंत बोथ आर यू स्वीट कपल एक्चुअली रेस्पेक्ट दौच है माँ झील भितर एट नर्माल कथा बुझीपाल कि अधिकांश ए देखु शाशु बोहू भितर पड़े नी और जहाँ पड़े एमती एंड बॉबी मम एक्चुअली मामा मुनि की बहुत भल पाए तो सेमती से किसी देखे आप मजा मस्ती में नि खराब हम कारण खराब सब बेले भल हम है सब बेले भल हम गोटाए भिडियो जो खराब पड़ा ना गोटे थर कर खराब होजे देखु समेत ब्लग देखु आपस्ते देखु समेत ब्लग देखु भल रेस्पेक्ट दौथे सब करेंगे तमें आप कथबार्ता करेंगे गोटाए भिडियो ना आसवे ना छी छा कह सही कथ आज जन कौन लिखी एम कुकुर भाया भुकुच कौन कौट किए भुक ओके आज जन लिखी ओडिया एक्सपेरिमेंट ऑडियो 4797 बेसी रोल ओवर एक्टिंग तमे एक्टिंग करनु कि डबल एक्टिंग करनु तमे जदि भलो लागे लाइक कर कमेंट कर शेयर कर जन को भाव फास्ट जन खराब कमेंट कले भी खराब लगे कारण तुम घर भी लोक अच्छा आम घर भी लोक अच्छा नॉर्मल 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 अनन्य बारिक 9660 हला अरे एत्ते भलो वाइफ पाइछ ताकू कोन तू ता करूछ भाई तम पाटरू कोन तमे बाहरुनी तमे कहि देले तम वाइफ पाखरु सान हे जीवनी हेले आउरे समसंग भल पाइबा बढी जीव ओके देखो सुनो आमे फुनी से कथाटा कहूछ हला एबे मु आकू तमे कहि देली तम मानक आगर हला तमे धन कोन कोछ तमे धन कोन कोछ मु एबे जेते कैमराटा बन्द करबी कहबे ए चल बसना जुचल चल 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 बस सुना जुचल इंदी को इंदी प्रेजेंट करन यार जो माने ऊपर मुरे भलो देखांती ना से माने भीतर बहुत कुत्तरा थांती बुझिलो सत कथा जो माने देखो तमे तामे वीडियो रे तमे तामे कहउथिबे हला से माने भीतर मुरे कोन थिबे कोन ने आपन मान जानथि हला लोकों का आगे भलो देखि गेले लोक हम चलेबे नी बुझिलो फास कथा बुझी पैलो कने त सेही कथा त लोक मानन को सबबे कहबो कने आमे भलो देखि होय समय सार भलो आमे सेडा कोन गोटे भूल ले पूरा सब आड़े खराब हो बिंदास गाल 985 सौम्य तमे भाव जो सब लगुच सब इजिट विजिट कर दिए मत चुट्टी फुटी चुट्टी फुटी भिड़ी की पूरा चलती दिन रात 24 घंटा है आज जन लिखी स्वीट नायक है दि रागनी कि क्राए करनी समस्त को इंग्लीश आसेनि बट तुम दिज विडुओ सुपर थैंक यू सो मच स्वीटी नायक पूरा स्वीट कथा कहल सीरीयसली माइंड ब्लोइंग कौन लिखी ये एक्चुअली बोध टाइपिंग भूल कर दिलसो स्वाई ना कौन एमती
हारीगला पुनिश कि उपाय ना कि पिला तमें गोटे पिला को जबरदस्त लंका ବିଶ୍ୱାସ କରିବନି ସେ ଲଙ୍କା ଖାଇବା ପରଠୁ କାଲି ରାତିରୁ ହେଲା କାଲି ରାତିରୁ ଆଜି ଆସିକି ବାର ଘଣ୍ଟା ନା ତେର ଘଣ୍ଟା ହେଲାନି ସେ ଖାଇନି ଜାଣିଛ କି ନା କାରଣ ତାର ଷ୍ଟୋନ୍ ହେଇଥିଲା ଥରେ ମଝିରେ ହେଲା ସେ ଲଙ୍କା ଖାଇ ଖାଇ ମୁଁ ଜାଣିନି ସେ ବିଷୟରେ ହେଲା ମତେ ସେ କହିଥାନ୍ତା କି ନା ଏମିତି ପ୍ରୋବ୍ଲେମ୍ ହେଇଛି ମତେ ସେ କହିଲାନି କହିଲାନି ଯେମିତି ମୁଁ ତାକୁ ମୁଁ ବି ତା ମୁଁ ଲାଷ୍ଟ ମୁଁ କାଲି ରାତି ସାରା ମୁଁ ଭାବିଲି ମେଡିକାଲ ନେଇକି ଯିବି ତାକୁ ଛାଡ଼ ଆଉ ଗୋଟେ ଏଇ କମେଣ୍ଟଟା ମୁଁ ଆକ୍ଚୁଆଲି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି ହେଲା ଜଣେ ୟୁଜର ହେଲା ତାଙ୍କ ନାଁ ମୁଁ କହିବିନି ହେଲା ତୁ ତାକୁ ଜମା ଭଲ ପାଉନୁ ଖାଲି ଗୋଟେ ଖୁସିରେ ନେଇକି ଆସିଛୁ ଛି ଏ ଯୋଉ କଥାଟା ମୁଁ ଆକୁ ଭଲ ପାଏ କି ନ ପାଏ ସେଇଟା ମୁଁ ଜାଣିଛି ହେଲା ଆମେ ମାନେ ଲୋକଙ୍କ ଆଗରେ ଦେଖେଇବୁନି ଆମେ ଏମିତି ଭଲ ପାଉଛୁ ଆମେ ଏମିତି କରୁଛୁ ଏମିତି ସେଇଟା ଲୋକଙ୍କ ଆଗରେ ଦେଖାଯାଏନି କିଏ କାହାକୁ ଭଲ ପାଏ ନ ଭଲ ପାଏ ସେଇଟା ନିଜେ ଜାଣିଥାନ୍ତି ହେଲା କେହି କାହାକୁ ଆଉ ଗୋଟେ କଥା ଆମେ ରହୁଛୁ ଏଠି ତମେ ଆସି ଆମ ସହିତ ରହୁନ କି ତମେ ଜାଣିପାରିବ କିଏ କାହାକୁ ଭଲ ପାଉଛି କିଏ କାହାକୁ ଭଲ ପାଉନି ରହୁନ ନା ଆରେ ଶୁଣ ଲେଖିଛି ଆରେ ଭକୁଆ ତତେ ଜଣା ନାହିଁ କି ସେ ଲଙ୍କା ଖାଇଲେ ତା ଦେହ ଖରାପ ହେଇଯିବ ବୋଲି ଶିବାନୀ ବୁଝିବି ମୋ ସ୍ୱାମୀ ମତେ କହିଲେ ମୁଁ ତାକୁ କହିନଥିଲି ଲଙ୍କା ଖାଇବାକୁ ମୁଁ ତାକୁ କହିନଥିଲି ଲଙ୍କା ଖାଇବାକୁ ହେଲା ଛାଡ଼ ଭକୁଆ ଫକୁଆ ବହୁତ କିଛି କରିଲୁ ହେଲା ଭାଇ ଭାଉଜଙ୍କୁ କଣ ପାଇଁ ଏମିତି ପନିସମେଣ୍ଟ ଦଉଛ ଆରେ ମୁଁ କିଛି ପନିସମେଣ୍ଟ ଦଉନି ତଳେ ଗୋଟେ କଣ ପୁରା ଖରାପ ଆସୁଛି ସେ କଣ ଗୋଟେ ବାଉଳା ଲେଖିଦେଇଛି ଭଲ କରୁଛ କୁ ସେ ଆଉ କଣ ଲେଖିଦେଇଛି ହେଲା ଜାଣିପାରୁଥିବ ଭାଉଜ ଭଲ କରୁଥିବ ବୋଲେ କି ଭାଉଜ ଏଇଟା କରିଦେଇଛ ଓକେ ଶୁଣ ବହୁତ ସାରା ଦେଖିଲି ଭିଡିଓ ଯୋଉଗୁରା ଖରାପ କମେଣ୍ଟ ଆସିଲା ସେଗୁଡା ମୁଁ ପ୍ରେଜେଣ୍ଟ କଲି ହେଲା ଥରେ ଭାବ କାହାକୁ ଖରାପ କହିବା ଆଗରୁ ନିଜର ବି ଘରେ ସମସ୍ତେ ଅଛନ୍ତି ହେଲା ସମସ୍ତେ ସେ କଥା ଭାବ ମୁଁ କହୁଛି ଆମକୁ ଖରାପ କୁହ ଆମର କିଛି ଫରକ ପଡ଼ିବନି କାରଣ ଲୋକ ନା ସମସ୍ତେ ସମସ୍ତଙ୍କୁ ଭଲ କୁହନ୍ତି ହେଲା ଆମକୁ ଖରାପ କହିଦେଲେ ଆମେ ଖରାପ ହେଇଯିବୁନି ଆମେ ଜାଣିଛୁ ଆମ ମାଆଙ୍କ ପାଇଁ ଆମେ ଦି ଜଣ ରାଜା ରାଣୀ ଟାଇପ୍ ର କାହା ପାଇଁ ହଉ କି ନ ହଉ ଗୋଟେ କଥା ରାଜା ରାଣୀ ବୋଲି ଆମେ ତାଙ୍କ ନାଁ ହଉଛି ଆକ୍ଚୁଆଲି ରାଜା ଆଉ ମତେ ତାଙ୍କ ନାଁ ଧରିକି ଡାକନ୍ତି ରାଣୀ ବୋଲି ସେଥିପାଇଁ ମୋ ମାମାଙ୍କର ରାଜା ରାଣୀ ସେ କଥା ସେଇ ଆଉ ଯୋଉମାନେ ବି ଆମ ନାଁରେ ଗପୁଛନ୍ତି ଗପନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ ଆମ ନାଁରେ ଗପିଲେ ହେଲା ଆମ ନାଁରେ ଗପିଲେ କିଛି ବି ଫରକ ପଡ଼ିବନି ଆମକୁ ଖରାପ କମେଣ୍ଟ କଲେ ବି ଫରକ ପଡ଼ିବନି କାରଣ ମୁଁ ଜାଣିଛି ମୁଁ ବି ଲାଇଫରେ ଷ୍ଟ୍ରଗଲ୍ କରୁଛି କିଏ କଣ ଲାଇଫରେ କଣ କୁହନ୍ତି କଣ ନାହିଁ ବହୁତ ସାରା ହେଲା ବହୁତ ଶୁଣି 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 ଗୋଟେ ଜାଗାକୁ ଆସି ପହଞ୍ଚିଥିଲି ତମ ଭାଉଜ ପାଇଁ ତାକୁ ବି ଛାଡ଼ିଦେଲି ଛାଡ଼ ସେ କଥା ହେଲା ଆଉ ରହିଲା ଏଇସବୁ ଏଇ ଭିଡିଓ ବନାଉନଟା ଏମିତି ସେମିତି ସେମିତି ପ୍ରୋବ୍ଲେମ୍ ହେଇଥିଲା ବୋଲି ହେଲା ବହୁତ ସାରା ଖରାପ କମେଣ୍ଟ କରୁଛ ଥ୍ୟାଙ୍କ ୟୁ ସୋ ମଚ୍ ଖୁସିରେ ରୁହ ସମସ୍ତେ ହେଲା ଆରାମସେ ରୁହ ବିନ୍ଦାସ ରୁହ ବିନ୍ଦାସ ଏମିତି ଧରିବ ଏମିତି ଟକ୍ କିନା ଦେଖ ଫୁଟିବ ଟକ୍ ହେଲା ସବୁ ଖୁସିରେ ରୁହ ଆମେ ବାସ୍ ଏତିକି ମେସେଜ ରିଭ୍ୟୁ କରିବା ପାଇଁ ଆସିଥିଲୁ କାରଣ ଏତିକି ମେସେଜ ମୁଁ ଘଣ୍ଟାଟାରେ ଖୋଜି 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 ପାଇଲି ହେଲା ଓକେ ରହିଲୁ ଟାଟା ଦେଖା ହବ ନେକ୍ସଟ ଭିଡ଼ିଓରେ ହେଲା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ ଜଲ୍ଦି ଜଲ୍ଦି ଯାଅ ସବସ୍କ୍ରାଇବ୍ କର ଲାଇକ୍ କର ସେୟାର କର ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ ପାଇଁ କେହି ବି ଭିଡ଼ିଓ ସ୍କିପ୍ କରନି ଆରେ ମୁଁ ଫାଷ୍ଟ କହିବାର ଥିଲା ହେଲା 1 2 3 4 ଷ୍ଟପ୍ ଆପ୍ ପାଖରେ ବସିଲାନି ଷ୍ଟପ୍ ଇଟ୍ ମାଉଥ୍ ଷ୍ଟପ୍ ଇଟ୍ ମାଉଥ୍ ହେଲା 1 2 3 4 ଷ୍ଟପ୍ ଇଟ୍ ମାଉଥ୍ ହେଲା ହେଲୋ ହେଇ ଏଇଠି ଯାତ୍ରା ପାଇଁ ଡାଇଲଗ୍ ଗୋଟେ ପଠୁ ହେଲୋ ହେଇ କେରା କହିଲୁ କେରା ସେ ଯାହା ବି କହୁ ହେଲା ଓକେ ସମସ୍ତେ ଖୁସିରେ ରୁହ ସମସ୍ତଙ୍କୁ ଅଲଭ୍ ୟୁ ଏ ଲଭ୍ ୟୁ କହୁଛି ଲଭ୍ ୟୁ କହିଲି ହେଲା ଅଲଭ୍ ୟୁ କଣ କହିଦେଲି କୋଉଆଡ଼େ କଣ ଇଂଲିଶ ପୁରେଇ ସାରିଲି ବହୁତ ସାରା ଭଲ ପାଇବା ଦଉଛ ଥ୍ୟାଙ୍କ ୟୁ ସୋ ମଚ୍ ମାଇ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ସାରା ଖୁସି ଲାଗୁଛି ଆପଣମାନଙ୍କ ସହିତ ଡେଲି ପ୍ରେଜେଣ୍ଟ ହେଇକି ରହିବା ପାଇଁ ବହୁତ ସାରା ଭଲ ପାଇବା ଦଉଛ ଏଇଟା ଖାଲି ସବୁ ହେଲା ସମସ୍ତେ ଖୁସିରେ ରୁହ ଭଲରେ ରୁହ ନିଜ ଲାଇଫକୁ ଏନ୍ଜୟ କର ଆଉ କାହା ପ୍ରୋବ୍ଲେମରେ ଫସନିଆ ଯାହା ପ୍ରୋବ୍ଲେମ ତାକୁ ଛାଡ଼ିଦିଅ ରହିଲୁ ତାଡ଼ା ଆଉ କାହା ସହିତ ମୁଁ ଡେଲି ଲାଗୁଥିଲି ଏମିତି ଡେଲି ଓକେ ଦେଖ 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 ମୁନି ନୁହେଁ ଆଗେ ମାନେ କ୍ୟାମେରା ଆଗକୁ ଆସିହବ ଆଗେ ଫାଉଣ୍ଡେସନ ଲଗେଇକି ଆସି ହେଲା ଜମା ବି ନାହିଁ ଆପଣ ମାନେ ଦେଖିଲେ ଜାଣିପାରୁଥିବେ କିଏ ଫାଉଣ୍ଡେସନ ଲଗଉଛି କିଏ ମୋ ନ୍ୟାଚୁରାଲ ଫେସ ବଙ୍କ ବଙ୍କ।
ए बहु ए पु साडी चिजिबो देखिया देखिया ए बहु के इ गडी गलन देखु न इ गडी गलन पूरा।